ମାନେ ତ କେମିତି ଅଛନ୍ତି ଆପଣମାନେ? ଆଶା କରି ଆପଣମାନେ ଭଲରେ ଥିବେ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ଅଣୁଜୀବ ଜଗତ। ତା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାରଣ ସବସ୍କ୍ରାଇବ୍ କଲେ ପଇସା ପଡ଼ିବ ନାହିଁ। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ ପଢ଼ିବା ଅଣୁଜୀବ ଜଗତ। ତା ପୂର୍ବରୁ କିଛି ପ୍ରଶ୍ନ ଦେଇଛି, ଦେଖିବା କ'ଣ ପ୍ରଶ୍ନ ଦେଇଛି ନା, ତୁମେ କେବଳ କେବେ ଭାବିଛ କି, ଯଦି ତୁମ ଚାରିପାଖରେ ଥିବା ଅଦୃଶ୍ୟ ଜଗତ ତୁମକୁ ଦୃଶ୍ୟ ହୁଏ, ତେବେ କ'ଣ ସବୁ ଦେଖିବ? କ'ଣ ଭାବିଛ? ଯଦି ତୁମ ଚାରିପାଖରେ ଯାହା ସବୁ ଅଛି ତୁମକୁ ଦେଖାଯାଉନି, ଯଦି ସେୟା ଦେଖାଯିବ, ତାହେଲେ ତୁମେ ସବୁ କ'ଣ ଦେଖିବ? ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି ନା, ଏହି ଅଦୃଶ୍ୟ ଜଗତର ପର୍ଯ୍ୟବେକ୍ଷଣ ଏଥିରେ ଜୀବମାନଙ୍କର ଆକାର, ଜଟିଳତା କିମ୍ବା ଜୀବର ଯେଉଁ ଲକ୍ଷଣ ତାକୁ ଜୀବିତ ବୋଲି ପରିଚିତ କରିଥାଏ, ସେ ବିଷୟରେ ତୁମ ଚିନ୍ତାଧାରାକୁ କିପରି ପରିବର୍ତ୍ତନ କରିପାରିବ ବୋଲି ଭାବୁଛ? ତୃତୀୟ କ'ଣ ଦେଇଛି ନା, ତୁମେ କେବେ ଚିନ୍ତା କରିଛ କି, ଏହି କ୍ଷୁଦ୍ର ଜୀବମାନେ ପରସ୍ପର ସହିତ କିପରି ପ୍ରତିକ୍ରିୟା କରନ୍ତି? ସବୁ ଏଇଟା କ'ଣ ନା ପଢ଼ିକି ପ୍ରଶ୍ନ ଉତ୍ତର ଦେବା ପାଇଁ କହିଛି। ଠିକ୍ ଅଛି, ଦେଖିବା ବିଷୟକୁ ଯିବା, ଆମେ ବିଷୟ ଯିବା। ମନୁଷ୍ୟ କେବଳ ଆଖି କେବଳ ଏକ ନିର୍ଦ୍ଦିଷ୍ଟ ଆକାର ଠାରୁ ବଡ଼ ବଡ଼ ଜିନିଷ ଦେଖିପାରେ। ମନୁଷ୍ୟ କ'ଣ ନା କେବଳ ବଡ଼ ବଡ଼ ଜିନିଷକୁ ଦେଖିପାରେ। ଏହି କାରଣରୁ ବହୁ ଦିନ ଧରି ଆମ ଚାରିପାଖରେ ଅନେକ ଛୋଟ ଜିନିଷ ଅଜଣା ରହିଯାଇଥିଲା। ବହୁ ପୂର୍ବରୁ ଲୋକମାନେ ଆବିଷ୍କାର କରିଥିଲେ ଯେ ଏକ ବଜ୍ରାକାର କାଚ ଖଣ୍ଡ ଛୋଟ ଜିନିଷ ଗୁଡ଼ିକୁ ବଡ଼ କରି ଦେଖାଇପାରେ। କାଚ ଖଣ୍ଡଟି ମସୁର ଡାଲି ଆକୃତିର ଥିଲା, ମଝି ମୋଟା ଏବଂ ଧୀର ପତଳା। ତେଣୁ ସେମାନେ ଏହି କାଚ ଖଣ୍ଡକୁ ଯବକାଚ ବା ଲେନ୍ସ ବୋଲି କହିଥାନ୍ତି। ତୁମେ ଦେଖିଥିବ ଲେନ୍ସକୁ କେଉଁ ଭଳିଆ ଦେଖାଯାଏ। ସମୟକ୍ରମେ ଲେନ୍ସ ଗୁଡ଼ିକ ଅଧିକ ଉନ୍ନତ କରାଗଲା। ସମୟ ସମୟ ପରେ ସେ ଲେନ୍ସକୁ ଆହୁରି ବଢ଼ିଆ କରାଗଲା, ଭଲ କରାଗଲା। ସରଳ ବର୍ଦ୍ଧକାଚ ଠାରୁ ଆରମ୍ଭ କରି ଅଣୁବୀକ୍ଷଣ ଯନ୍ତ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ନୂଆ ନୂଆ ଉପକରଣ ମଣିଷକୁ ସେହି ସବୁ ଜିନିଷ ଦେଖିବାରେ ସାହାଯ୍ୟ କଲା, ଯାହା ସେମାନଙ୍କ ଖାଲି ଆଖି ସହଜରେ ଦେଖିପାରୁନଥିଲା। ଅଣୁଜୀବ ଯନ୍ତ୍ରର ଉଦ୍ଭାବନ ଅଣୁଜୀବର ପରିପୂର୍ଣ୍ଣ ଏକ ଆକର୍ଷଣୀୟ ଲୁକ୍କାୟିତ ବିଶ୍ୱକୁ ଦେଖାଇବାକୁ ସାହାଯ୍ୟ କଲା। ଆମେ ଏହି ଅଧ୍ୟାୟରେ ସେହି ସୂକ୍ଷ୍ମ ଜୀବଗୁଡ଼ିକ ମଧ୍ୟରୁ କିଛି ଜୀବମାନଙ୍କ ବିଷୟରେ ଅନୁସନ୍ଧାନ କରିବା। ଆଜି ଆମେ ସେଇ ଛୋଟ ଛୋଟ ଜୀବମାନଙ୍କ ବିଷୟରେ ପଢ଼ିବା। ତୁମେ ପୂର୍ବରୁ ଜୀବଜଗତର ଆଶ୍ଚର୍ଯ୍ୟଜନକ ବିବିଧତା ବିଷୟରେ ଜାଣିଛ। ଆଉ ତୁମେମାନେ ପୂର୍ବରୁ କିଛି କିଛି ଜାଣିଛ ଏଇ ଅଣୁଜୀବମାନଙ୍କ ବିଷୟରେ। ତୁମ ଚାରିପାଖକୁ ଦେଖ। କେତେକ ସୁନ୍ଦର ଉଦ୍ଭିଦ ଓ ପ୍ରାଣୀ ଅଛନ୍ତି। କିଛି ଜୀବ ଅତି କ୍ଷୁଦ୍ର, ଆଉ କିଛି ବହୁତ ବଡ଼। ସେମାନେ କେବଳ ସେମାନଙ୍କ ଦେହର ଗଠନରେ ନୁହେଁ, ବରଂ ଅନ୍ୟାନ୍ୟ ଅନେକ ବୈଶିଷ୍ଟ୍ୟରେ ମଧ୍ୟ ପରସ୍ପରଠାରୁ ଭିନ୍ନ। ଉଦ୍ଭିଦ ହେଉ କିମ୍ବା ପ୍ରାଣୀ, ଏହି ସମସ୍ତଙ୍କୁ ଜୀବ କୁହାଯାଏ। ଉଦ୍ଭିଦ ହେଉ ବା ପ୍ରାଣୀ, ଯାହା ଦେହରେ ଜୀବନ ଅଛି, ତାଙ୍କୁ କ'ଣ କୁହାଯାଏ ନା ଜୀବ ବୋଲି କୁହାଯାଏ। ତୁମେ କେବେ ଖାଲି ଆଖିରେ ଦେଖାଯାଉଥିବା ସବୁଠାରୁ ଛୋଟ ଜୀବକୁ ଲକ୍ଷ୍ୟ କରିଛ କି? ଚିନ୍ତା କର, ତୁମ ଆଖି ପ୍ରକୃତରେ କେତେ ଛୋଟ ଜିନିଷ ଦେଖିପାରେ? ତୁମ ଆଖି କେତେ ଛୋଟ ଦେଖିପାରେ? ତୁମେ ହୁଏତ କିଛି ଲୋକଙ୍କୁ ପଢ଼ିବା ପାଇଁ ଚଷମା ବ୍ୟବହାର କରୁଥିବାର ଦେଖିଥିବ। ଭଲ ଭାବରେ ଦେଖିବାରେ ଏହା ସେମାନଙ୍କୁ କିପରି ସାହାଯ୍ୟ କରେ? ତୁ କିମ୍ବା ଯେବେ ଯେତେବେଳେ ଆମେ ଗୋଟିଏ ବର୍ଦ୍ଧକାଚ ଦ୍ୱାରା କୌଣସି ଜିନିଷକୁ ଲକ୍ଷ୍ୟ କରୁ, ସେତେବେଳେ କ'ଣ ହୁଏ? ଏଠି ଦେଇ ତାପରେ କ'ଣ ନା ପର୍ଯ୍ୟବେକ୍ଷଣ କରିବା ପାଇଁ ଦେଇଛି। କ'ଣ ପର୍ଯ୍ୟବେକ୍ଷଣ କରିବା ପାଇଁ ଦେଇଛି ନା, ଚିତ୍ର 2.1ରେ ଦେଖାଯାଇଥିବା ପରି ଗୋଟିଏ ଗୋଲାକାର ଚିତ୍ର ତଳ ବିଶିଷ୍ଟ କାଚ ଫ୍ଲାସ୍କ ନିଅ। ଏଇଭଳି ଗୋଟେ ଯବକାଚ ନେବ। ଫ୍ଲାସ୍କର ମୁହଁକୁ ଗାଠିଏ ଠିପି ବା କର୍କ ଦ୍ୱାରା ଭଲ ଭାବରେ ବନ୍ଦ କରିଦେବ। ବର୍ତ୍ତମାନ ଫ୍ଲାସ୍କକୁ ଏକ ଖୋଲା ବହି ଉପରେ ରଖ ଏବଂ ଫ୍ଲାସ୍କ ମଧ୍ୟରେ ଦେଇ ବହିର ଅକ୍ଷର ଗୁଡ଼ିକୁ ଦେଖିବାକୁ ଚେଷ୍ଟା କର। ତୁମେ କିଛି ଚମତ୍କାର ଜିନିଷ ଦେଖିଲ କି? ଜଳପୂର୍ଣ୍ଣ ଫ୍ଲାସ୍କ ମାଧ୍ୟମରେ ଦେଖିଲେ ଅକ୍ଷର ଗୁଡ଼ିକ ବଡ଼ ଦେଖାଯାଏ, କାରଣ ଜଳପୂର୍ଣ୍ଣ ଫ୍ଲାସ୍କଟି ଏକ ବର୍ଦ୍ଧକ କାଚ ପରି କାର୍ଯ୍ୟ କରେ। ଦେଖିବ, ତୁମେ ଖାତା ହେଉ, ବହି ହେଉ, ଠୋପେ ପାଣି ପକାଇ ଦେଇ ଦେଖିବ, ତା କ'ଣ ନା ବଡ଼ ବଡ଼ ଦେଖାଯିବ। ଠିକ୍ ଅଛି, ସେଇ ପାଣିଟା ଯବକାଚ ଭଳି କାର୍ଯ୍ୟ କରେ। ଏବେ ଗୋଟିଏ ପ୍ରକୃତ ବର୍ଦ୍ଧକ କାଚ ବ୍ୟବହାର କରି ପିମ୍ପୁଡ଼ି ପରି ଛୋଟ ଜୀବକୁ ଦେଖ। ତୁମେ ଏହାର ଶରୀରର ଅଂଶ ଗୁଡ଼ିକୁ ଅଧିକ ସ୍ପଷ୍ଟ ଭାବରେ ଦେଖିଲ କି? କିଛି କୌତୂହଳଜନକ କଥା ଲକ୍ଷ୍ୟ କରୁଛ କି? ତୁମେ କ'ଣ ଅଧିକଟା ଦେଖିଲ, ସେ କହିବା ପାଇଁ କହିଛି। ଅନେକ ଦିନ ପର୍ଯ୍ୟନ୍ତ ଲୋକମାନେ ସେମାନଙ୍କ ଚାରିପାଖରେ ଥିବା ସୂକ୍ଷ୍ମ ଜୀବମାନଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନେ ଖାଲି ଆଖିରେ ସେମାନଙ୍କୁ ଦେଖିପାରୁ ନଥିଲେ। ଆଗରୁ କ'ଣ ଲୋକମାନେ ନା ଛୋଟ ଛୋଟ ଜୀବ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଛୋଟ ଛୋଟ ଥିଲା ବୋଲି ସେମାନଙ୍କୁ ସେମାନେ ଜାଣିପାରୁନଥିଲେ। ତେବେ ଆମେ ଶେଷରେ ଏହି ଅଦୃଶ୍ୟ ଜଗତକୁ କିପରି ଆବିଷ୍କାର କଲୁ? ତୁମେ କ'ଣ ବିଜ୍ଞାନର କେଉଁ ଆବିଷ୍କାର ଆମକୁ ପ୍ରଥମ ଥର ପାଇଁ ଏହି କ୍ଷୁଦ୍ର ଜଗତକୁ ଦେଖିବାରେ ସାହାଯ୍ୟ କଲା, ତୁମେ ଜାଣିଛ କି? ପ୍ରଥମେ ଏଇ ଯେଉଁ ଯବକାଚ ହେଉ କିମ୍ବା ଅଣୁଜୀବକ ହେଉ, କିଏ ବାହାର କରିଥିଲେ ତୁମେ ଜାଣିଛ କି? ଏଇଠି ଜାଣିବା। 1965 ମସିହାରେ ରବର୍ଟ ହୁକ୍। କିଏ ନା 1965 ମସିହାରେ ରବର୍ଟ ହୁକ୍। ଏଇଟା ମନେ ରଖିଥିବ। 1965 ମସିହାରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ମାଇକ୍ରୋଗ୍ରାଫିଆ ନାମକ ଏକ ପୁସ୍ତକ ପ୍ରକାଶ କରିଥିଲେ। କି ପୁସ୍ତକ ଲେଖିଥିଲେ ନା ମାଇକ୍ରୋଗ୍ରାଫିଆ। କି ପୁସ୍ତକ? ମାଇକ୍ରୋଗ୍ରାଫିଆ। ମନେ ରଖିବ, ଏଇଟା ସର୍ଟ କ୍ୱେଶ୍ଚିନ୍ ଆସିପାରେ। ଏକ ପୁସ୍ତକ ପ୍ରକାଶ କରିଥିଲେ। ସେ ଜଣେ ସୂକ୍ଷ୍ମ ପର୍ଯ୍ୟବେକ୍ଷକ ଏବଂ କୁଶଳୀ ଚିତ୍ରକର ଥିଲେ। ଏହି ପୁସ୍ତକରେ ଲୋକମାନେ ପୂର୍ବରୁ ଦେଖି ନଥିବା ଛୋଟ ଛୋଟ ଜିନିଷ ଗୁଡ଼ିକ ବିସ୍ତୃତ ବର୍ଣ୍ଣନା ଥିବା ଚିତ୍ର ସେ ଅଙ୍କନ କରିଥିଲେ। ଏହି ଜିନିଷ ଗୁଡ଼ିକୁ ଦେଖିବା ପାଇଁ ସେ ବ୍ୟବହାର କରୁଥିବା ଉପକରଣଟିକୁ ଆମେ ବର୍ତ୍ତମାନ ଅଣୁବୀକ୍ଷଣ ଯନ୍ତ୍ର କହୁଛୁ। ସେ ଯେଉଁ ଯନ୍ତ୍ରଟାକୁ ବ୍ୟବହାର କରୁଥିଲେ, ଆମେ ତାକୁ କ'ଣ କହୁଛୁ ନା ଅଣୁବୀକ୍ଷଣ ବା ମାଇକ୍ରୋସ୍କୋପ୍ ବୋଲି କହୁଛୁ। କିଏ ବାହାର କରିଥିଲେ ନା ରବର୍ଟ ହୁକ୍, 1965 ମସିହାରେ। କେଉଁ ପୁସ୍ତକ ଲେଖିଥିଲେ ନା ମାଇକ୍ରୋଗ୍ରାଫିଆ। ଠିକ୍ ଅଛି। ତାଙ୍କର ଅଣୁବୀକ୍ଷଣ ଯନ୍ତ୍ରରେ ଜଣେ ବ୍ୟକ୍ତି କୌଣସି ବସ୍ତୁକୁ ଖାଲି ଆଖି ତୁଳନାରେ 200ରୁ 300 ଗୁଣ ବଡ଼ କରି ଦେଖିପାରୁଥିଲା। ଦିନେ ସେ କର୍କର ଏକ ପତଳା ଖଣ୍ଡକୁ ଅଣୁବୀକ୍ଷଣ ଯନ୍ତ୍ର ତଳେ ରଖି ଦେଖିଲେ ଯେ ସେଠାରେ କୋଠରୀ ପରି ଅନେକ ଛୋଟ ଛୋଟ ଖାଲି ସ୍ଥାନ ଅଛି। ଏଗୁଡ଼ିକ ତାଙ୍କୁ ମହୁଫେଣା କଥା ମନେ ପକାଇ ଦେଲା। ସେ ଯାହା ଦେଖିଲେ ତାହା ଅଙ୍କନ କଲେ ଏବଂ ପ୍ରତ୍ୟେକ ଛୋଟ ସ୍ଥାନକୁ ଏକ କୋଷ, ସେଲ୍ ବୋଲି କହିଲେ। ସେ ଯେଉଁ ଛୋଟ ଛୋଟ ଦେଖିଲେ, ସେଇଟା କ'ଣ କହିଲେ ନା ସେଲ୍ ବା କୋଷ, ଓଡ଼ିଆରେ ଆମେ କହୁ କୋଷ ବୋଲି କହିଲେ। ଜୀବନର ମୌଳିକ ଏକକକୁ ବର୍ଣ୍ଣନା କରିବା ପାଇଁ ବିଜ୍ଞାନର ପ୍ରଥମ ଥର ପାଇଁ କୋଷ ଶବ୍ଦ ବ୍ୟବହାର କରାଯାଇଥିଲା। ଜୀବନର ମୌଳିକ ଏକକ କ'ଣ ନା କୋଷ। 1960 ଦଶକରେ ପ୍ରାୟ ସମାନ ସମୟରେ ଡଚ୍ ବୈଜ୍ଞାନିକ ଆଣ୍ଟୋନି ଭାନ୍ ଲିଉୱେନହକ୍ ଉନ୍ନତ ଲେନ୍ସ ତିଆରି କରିଥିଲେ। ତାପରେ କ'ଣ, ଏଇ ଯେଉଁ ଲିଉୱେନହକ୍ସ, ସେ ଉନ୍ନତ ଲେନ୍ସ ତିଆରି କରିଥିଲେ। ତାକୁ ବ୍ୟବହାର କରି ସେ ଅଧିକ ଉପଯୋଗୀ ଅଣୁବୀକ୍ଷଣ ଯନ୍ତ୍ର ତିଆରି କରିବାକୁ ସକ୍ଷମ ହୋଇଥିଲେ। ସେ ବୀଜାଣୁ ଏବଂ ରକ୍ତକୋଷ ଭଳି କୋଷ ଜୀବ, ସରି, କ'ଣ, ରକ୍ତକୋଷ ଭଳି କ୍ଷୁଦ୍ର ଜୀବନ୍ତ ଜିନିଷ ଗୁଡ଼ିକୁ ସ୍ପଷ୍ଟ ଭାବରେ ଦେଖିବା ଏବଂ ବର୍ଣ୍ଣନା କରିବାରେ ପ୍ରଥମ ବ୍ୟକ୍ତି ଥିଲେ। ଏହି କାରଣରୁ ତାଙ୍କୁ ଅଣୁଜୀବ ବିଜ୍ଞାନର ଜନକ ଭାବେ କୁହାଯାଏ। ଅଣୁଜୀବର ଜନକ କିଏ ନା ଲିଉ ୟୁନହକ୍, ଲିଉ ୟୁନହକ୍। ଠିକ୍ ଅଛି। ଏ ହେଉଛି ଏମିତି ଅଣୁଜୀବ ଯୋଗ ବିଜ୍ଞାନର ଜନକ। ଏଇଟା ମନେ ରଖିଥିବ, ସର୍ଟ କ୍ୱେଶ୍ଚନ୍ ଆସିପାରେ। ହେଲା, ତାପରେ ଦେଖିବା କୋଷ କ'ଣ। କୋଷ ଆମେ କ'ଣ ପଢ଼ିଲେ ଯେ ଜୀବନର, ମାନବ ଜୀବନର ଏକକ ହେଉଛି କୋଷ। କୋଷ କ'ଣ ନା ସମସ୍ତ ଜୀବ ଶରୀରର କୋଷ ଦ୍ୱାରା ଗଠିତ। ସମସ୍ତ ଜୀବର ଶରୀର କେଉଁଥିରେ ଗଠିତ ନା କୋଷରେ ଗଠିତ। ତୁମେ ଭାବୁଥିବ ଯେ କୋଷ ଗୁଡ଼ିକ ପ୍ରକୃତରେ କିପରି ଦେଖାଯାଏ। ଆସ ଆମେ ଗୋଟିଏ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରି କୋଷର ଗଠନ ଅନୁଧ୍ୟାନ କରିବା। କୋଷ କିପରି ଦେଖାଯାଏ, ଆମେ ତାକୁ ଆଜି ଦେଖିବା ଗୋଟେ ଅଣୁବୀକ୍ଷଣ ଯନ୍ତ୍ର ମାଧ୍ୟମରେ। ଠିକ୍ ଅଛି, ଚାଲ ଦେଖିବା। ସେ କାର୍ଯ୍ୟ କରତେ କହିଛି। କାର୍ଯ୍ୟ 2.2। ଆସ ଗୋଟିଏ କୋଷ ଅଧ୍ୟୟନ କରିବା। କୋଷ। ତୁମେ ରୋଷେଇ ଘର କିମ୍ବା ବଗିଚା ଠାରୁ ଏକ ପିଆଜ ନିଅ ଏବଂ ଏହାକୁ ପାଣିରେ ଭଲ ଭାବରେ ଧୋଇଦିଅ। ଗୋଟେ ପିଆଜ ନେଇକି ପାଣିରେ ଭଲ ଭାବରେ ଧୋଇଦେବ। ପିଆଜକୁ ଭୂଲମ୍ବ ଭାବେ ଖଣ୍ଡ ଖଣ୍ଡ କରି କାଟିଦେବ। ତାପରେ କ'ଣ, ପିଆଜକୁ ଖଣ୍ଡ ଖଣ୍ଡ କରି କାଟିଦେବ। କଟା ହୋଇଥିବା ପିଆଜରୁ ଖଣ୍ଡେ ନିଅ ଏବଂ ଫୋରସେପ୍ ସାହାଯ୍ୟରେ ଏହାର ଭିତର ପୃଷ୍ଠରୁ ପତଳା ସ୍ୱଚ୍ଛ ସ୍ତରକୁ ବାହାର କର। ଏହା ପିଆଜର ଅନ୍ତଃସ୍ତର। ଏହାକୁ କିଛି ବୁନ୍ଦା ସାଫ୍ରାନିକ୍ ଲାଲ ରଙ୍ଗ ଥିବା ଏକ ପେଟ୍ରି ଡିସ୍ରେ 30 ସେକେଣ୍ଡ ପାଇଁ ରଖ। ଏହା କୋଷଗୁଡ଼ିକ ଗୋଲାପୀ ରଙ୍ଗ କରି ଦେବ ଏବଂ ଆମେ ଏହାକୁ ସ୍ପଷ୍ଟ ଭାବରେ ଦେଖିପାରିବା। କୋଷଗୁଡ଼ିକ ଗୋଲାପୀ ରଙ୍ଗ କରି ଦେବ ଏବଂ ଆମେ ଏହାକୁ ସ୍ପଷ୍ଟ ଭାବରେ ଦେଖିପାରିବା। ପତଳା ବ୍ରସ୍ ସାହାଯ୍ୟରେ ପିଆଜ ଅନ୍ତଃସ୍ତରକୁ ପାଣି ଥିବା ଅନ୍ୟ ଏକ ପେଟ୍ରି ଡିସ୍ରେ ରଖ। ଏହା ଧୋଇ ହୋଇଯିବ ଏବଂ ଅତିରିକ୍ତ ରଙ୍ଗ ଛାଡ଼ିଯିବ। ତାପରେ କ'ଣ ହେବ ନା ସ୍ଲାଇଡ୍ରେ ଏହା ଉପରେ ଗ୍ଲିସେରିନ୍ର ଗୋଟିଏ ବୁନ୍ଦା ପକାଅ। ଗ୍ଲିସେରିନ୍ କଷଗୁଡ଼ିକ ସହଜରେ ଶୁଖାଇବାକୁ ଦେବ ନାହିଁ ଏବଂ କଷଗୁଡ଼ିକ ଭଲ ଭାବରେ ଦେଖି ହେବ। ତାପରେ ଛୁଞ୍ଚି ଦ୍ୱାରା ଧୀରେ ଧୀରେ ଏହି ସ୍ତର ଉପରେ ଏକ କଭର ସ୍ଲିପ୍ ରଖ, ଯେପରି ତା ପବନ ରହି ନଯାଏ। କଭର ସ୍ଲିପ୍ ଚାରିପାଖକୁ ବାହାରି ଆସିଥିବା ଅତିରିକ୍ତ ଗ୍ଲିସେରିନ୍କୁ ଖଣ୍ଡେ ବ୍ଲଟିଂ ପେପର ନେଇ ଧୀରେ ପୋଛି ଦିଅ। ସ୍ଲାଇଡ୍କୁ ଅଣୁବୀକ୍ଷଣ ଯନ୍ତ୍ର ତଳେ ରଖି ଦେଖ। ଏହାକୁ ଚିତ୍ର 2.3 ସହିତ ତୁଳନା କର। ଠିକ୍ ଅଛି। ତୁମେ ଚିତ୍ର 2.3 ଗ ଓ ଚିତ୍ର 2.3 ଘରେ କ'ଣ ସମାନ ଦେଖୁଛ? ତୁମେ ଅଣୁବୀକ୍ଷଣ ଯନ୍ତ୍ର ତଳେ ଚିତ୍ର 2.3 ଘ ଦର୍ଶାଯାଇଥିବା ଇଟା କାନ୍ଥ ପରି ପ୍ରାୟ ଆୟତାକାର କୋଠରୀ ଦେଖିବ। କ'ଣ ଦେଖିବ ନା ଇଟା କାନ୍ଥ ପରି ସେଇଟା ସବୁ ସଜା ହେଇଥିବ, ଗୋଟେ ପରେ ଗୋଟେ ପରେ ଗୋଟେ ସବୁ ସଜା ହେଇଥିବ କୋଷ ଗୁଡ଼ିକ। ଠିକ୍ ଅଛି। ଏଗୁଡ଼ିକ ପିଆଜ ସ୍ତରର କୋଷ। କୋଷ ଗୁଡ଼ିକ ଲାଗି ଲାଗି ରହିଛି ଓ ସେମାନଙ୍କ ମଧ୍ୟରେ କୌଣସି ଖାଲି ସ୍ଥାନ ନାହିଁ। ତୁମେ ଚାରିପାଖରେ ଥିବା ବିଭିନ୍ନ ଉଦ୍ଭିଦର ପତ୍ରର ଏହିପରି ପରସ୍ତ ବାହାର କରି ପର୍ଯ୍ୟବେକ୍ଷଣ କର। ତୁମେ ଦେଖିବ ଯେ ସମସ୍ତ ଉଦ୍ଭିଦ କୋଷରେ ଗଠିତ। ଗୋଟିଏ ପ୍ରାଣୀର ଶରୀର କେଉଁଥିରେ ତିଆରି ବୋଲି ତୁମେ ଭାବୁଛ? କେଉଁ ପ୍ରାଣୀ ଯିଏକି ଗୋଟେ କୋଷରେ ଏମିତି? କେଉଁ ପୃଥିବୀର ସବୁ ପ୍ରାଣୀ କ'ଣ ନା ଅସଂଖ୍ୟ କୋଷ ଦ୍ୱାରା ଗଠିତ। ସେହିପରି ଗୋଟେ ଜୀବ ଅଛି ଯାହାର କି କେବଳ ଗୋଟିଏ କୋଷରେ ଗଠିତ। କ'ଣ ଭାବୁଛ ସେଇ ନା ମୋତେ କମେଣ୍ଟରେ କହିବ। ଠିକ୍ ଅଛି। ତାପରେ ଦେଖିବା କାର୍ଯ୍ୟ 2.3। ଆସ ଅନୁସନ୍ଧାନ କରିବା। ସଫା ପାଣିରେ ତୁମେ ମୁହଁକୁ ଧୋଇ ଦିଅ। ସଫା ପାଣିରେ କ'ଣ କରିବ? ପ୍ରଥମେ ମୁହଁକୁ ଧୋଇଦେବ। ଗୋଟିଏ ସଫା ଦାନ୍ତ ଖୁଣ୍ଟାର ଦାନ୍ତ ରାମ ନା ସରି ଦନ୍ତ ରାମୁ ସାହାଯ୍ୟରେ ତୁମେ ଗାଲର ଭିତର ଭାଗକୁ ଧୀରେ ଧୀରେ ଘଷି ଦିଅ। ଗୋଟିଏ ସଫା କାଚ ସ୍ଲାଇଡ୍ରେ ପାଣି ବୁନ୍ଦାଏ ରଖ ଓ ସେହି ପାଣିରେ ଦାନ୍ତ ଖୁଣ୍ଟାରେ ଲାଗିଥିବା ଅଂଶକୁ ବୁଡ଼ାଇ ଦିଅ। ସ୍ଲାଇଡ୍ ଉପରେ ଗୋଟିଏ ବୁନ୍ଦା ନୀଳ ମେଥିଲିନ୍ ପକାଅ। ଏହି ରଙ୍ଗ ନୀଳ ରଙ୍ଗ ଅଣୁବୀକ୍ଷଣ ଯନ୍ତ୍ର ତଳେ ବସ୍ତୁର ଦୃଶ୍ୟମାନତାକୁ ଉନ୍ନତ କରେ। ଗୋଟିଏ ମିନିଟ୍ ପରେ କୋଷଗୁଡ଼ିକ ନ ଶୁଖିବା ପାଇଁ ସ୍ଲାଇଡ୍ରେ ଥିବା ସାମଗ୍ରୀ ଉପରେ ଗ୍ଲିସେରିନ୍ ଗୋଟିଏ ବୁନ୍ଦା ପକାଇ ଦିଅ। ଏବେ ସାମଗ୍ରୀ ଉପରେ ଏକ ସଫା କଭର ସ୍ଲିପ୍ ରଖ ଏବଂ ବ୍ଲଟିଂ ପେପର ବ୍ୟବହାର କରି କଭର ସ୍ଲିପ୍କୁ ଧାରରୁ ବାହାରେ ଆସିଥିବା ଅତିରିକ୍ତ ଗ୍ଲିସେରିନ୍କୁ ପୋଛି ଦିଅ। ଅଣୁବୀକ୍ଷଣ ଯନ୍ତ୍ର ତଳେ ସ୍ଲାଇଡରକୁ ପର୍ଯ୍ୟବେକ୍ଷଣ କର ଏବଂ ଯାହା ଦେଖୁଛ ତୁମେ ଖାତାରେ ତାର ଚିତ୍ର ଅଙ୍କନ କର। ତୁମେ କ'ଣ ଦେଖୁଛ? ଚିତ୍ର 2.4 ପରି ଏକ ବହୁତ ବହୁଭୁଜ ଆକୃତିର ଚିତ୍ର ତୁମେ ଦେଖିଥିବ। ଏଗୁଡ଼ିକ ହେଉଛି ଗାଲ ଭିତରେ କୋଷ, ଯାହାର ତୁମେ ମୁହଁ ଭିତରେ ପାଖ ଗଠନକୁ ସୂଚାଇ ଦିଏ। ଏଇଭଳି କୋଉଭଳି ଚିତ୍ର ଥିବ ନା ଏଇଭଳି ଏଇଭଳି ଯେଉଁ ଚିତ୍ର ଦେଖୁଛ, ଏଇଭଳି ସବୁ କୋଷ ଜଏଣ୍ଟ ହେଇକି ଥିବ। ହେଲା। ତୁମେ ଦେଖିଲ ଏଇସବୁ କୋଷକୁ ତୁମେ ଦେଖିଲ। ତୁମେ ଦେଖିଲ ଯେ କୋଷ ଗୁଡ଼ିକ ତିନୋଟି ମୁଖ୍ୟ ଅଂଶ ଅଛି: ଏକ ପତଳା ବାହ୍ୟ ଆସ୍ତରଣ, ଏକ କେନ୍ଦ୍ରୀୟ ଅଞ୍ଚଳ ଏବଂ ଏହା ଭିତରେ ଏକ ଗୋଲାକୃତି ଅଂଶ ଅଛି। ଏଇଟା ଯେଉଁ, ଠିକ୍ ଅଛି, ଯାହା ଏକ ପତଳା ଝିଲ୍ଲି ଦ୍ୱାରା ଆଚ୍ଛାଦିତ। କୋଷ ଝିଲ୍ଲି ଏବଂ ନ୍ୟଷ୍ଟି ମଧ୍ୟରେ ଥିବା ସ୍ଥାନ କୋଷ ଜୀବକ ବା ସାଇଟୋପ୍ଲାଜମରେ ପୂର୍ଣ୍ଣ। କୋଷ ଜୀବକ ବା ସାଇଟୋପ୍ଲାଜମରେ ପୂର୍ଣ୍ଣ। ଏହି ତିନୋଟି ଅଂଶ, କୋଷ ଝିଲ୍ଲି, ସାଇଟୋପ୍ଲାଜମ ଏବଂ ନ୍ୟଷ୍ଟି, ଏକ କୋଷର ମୌଳିକ ଅଂଶ। ପିଆଜ ସ୍ତର କୋଷ ପରି କିଛି କୋଷର ଏକ ଅତିରିକ୍ତ ବାହ୍ୟ ସ୍ତର ଥାଏ, ଯାହାକୁ କୋଷ ଭିତ୍ତି କୁହାଯାଏ। କୋଷର ଏହି ଅଂଶ ଗୁଡ଼ିକୁ ଗୁରୁତ୍ୱ କ'ଣ? ସେମାନେ କେଉଁ କାର୍ଯ୍ୟ କରନ୍ତି? ଜୀବନର ରକ୍ଷଣାବେକ୍ଷଣ ପାଇଁ ଏହି କାର୍ଯ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ଦେଖୁଛ ଏଇ କୋଷ ଗୁଡ଼ିକ ନା ଉପରଟା କ'ଣ ନା କୋଷ ଝିଲ୍ଲି, ତାପରେ ଯେଉଁ ଭିତର ଗୁଡ଼ିକ କ'ଣ ନା କୋଷ ଜୀବକ। ସରି, ଟିକେ ଭୁଲ ହେଇଗଲା। ଏଇ ଯେଉଁ କୋଷ ଦେଖୁଛ, ଏଇଟା କ'ଣ ନା କୋଷ। ଏଗୁଡ଼ା ସବୁ କୋଷ, ଏଗୁଡ଼ା ଛୋଟ ଛୋଟ ଜଏଣ୍ଟ ହେଇକି ହେଇଛି। ତା ଉପରଟା ହେଉଛି କୋଷ ଝିଲ୍ଲି, କୋଷ ଭିତରେ ଯେଉଁଟା ଥାଏ କୋଷ ଜୀବକ, ଆଉ ଯେଉଁ କୋଷ ଭିତରେ ଦେଖୁଛ ମଞ୍ଜି ଭଳି, ସେଇଟା ହେଉଛି ତା ନ୍ୟଷ୍ଟି। ଏଇଟା, ଠିକ୍ ଅଛି, ତା ନ୍ୟଷ୍ଟି। ହଉ, ତାପରେ ଆଗକୁ ଯିବା ଆମେ। କୋଷ ଝିଲ୍ଲି ସାଇଟୋପ୍ଲାଜମ ଏବଂ ନ୍ୟୁକ୍ଲିୟସକୁ ଘେରି ରହେ। କୋଷ ଝିଲ୍ଲି ସାଇଟୋପ୍ଲାଜମ ଏବଂ ନ୍ୟୁକ୍ଲିୟସକୁ ଘେରି ରଖେ। କୋଷ ଝିଲ୍ଲି ଗୋଟିଏ କୋଷକୁ ଅନ୍ୟ କୋଷରୁ ପୃଥକ କରେ। ଏଇ କୋଷ ଝିଲ୍ଲି ଗୋଟିଏ କୋଷକୁ ଆଉ ଗୋଟିଏ କୋଷକୁ ଅଲଗା କରେ ବା ପୃଥକ କରେ। ଯଦି କୋଷ ଝିଲ୍ଲି ନଥାଏ, ତାହେଲେ ସବୁ କୋଷ ମିଶିଯିବେ। ଠିକ୍ ଅଛି। ଏହା ଛିଦ୍ରଯୁକ୍ତ ଏବଂ ଜୀବନ ପ୍ରକ୍ରିୟା ପାଇଁ ଆବଶ୍ୟକୀୟ ସାମଗ୍ରୀର ପ୍ରବେଶରେ ସାହାଯ୍ୟ କରେ ଓ ଅଦରକାରୀ ପଦାର୍ଥକୁ ବାହାର କରିଦିଏ। ସାଇଟୋପ୍ଲାଜମରେ କୋଷର ଅନ୍ୟାନ୍ୟ ଉପାଦାନ ଏବଂ ଯୌଗିକ ଗୁଡ଼ିକ ଥାଏ, ଯେପରିକି ଶ୍ୱେତସାର, କାର୍ବୋହାଇଡ୍ରେଟ୍, ପୃଷ୍ଟିସାର ବା ପ୍ରୋଟିନ୍, ଚର୍ବି ଏବଂ ଖଣିଜ ଲବଣ। ଏଇସବୁ କ'ଣ ନା ସାଇଟୋ ଇଏରେ ଥାଏ, କୋଷ ଭିତରେ ଥାଏ। ଅଧିକାଂଶ ଜୀବନ ପ୍ରକ୍ରିୟା ସାଇଟୋପ୍ଲାଜମ ମଧ୍ୟରେ ଘଟିଥାଏ। ଅଧିକାଂଶ ଜୀବନ ପ୍ରକ୍ରିୟା କେଉଁଠି ଘଟିଥାଏ ନା ସାଇଟୋପ୍ଲାଜମରେ ଘଟିଥାଏ। ନ୍ୟୁକ୍ଲିୟସ୍ କୋଷ ମଧ୍ୟରେ ଘଟୁଥିବା ସମସ୍ତ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ସହିତ ବୃଦ୍ଧିରେ ମଧ୍ୟ ନିୟନ୍ତ୍ରଣ କରେ। ଉଦ୍ଭିଦ କୋଷରେ ଥିବା କୋଷ ଭିତ୍ତି ଉଦ୍ଭିଦ ଗୁଡ଼ିକୁ ଦୃଢ଼ତା ଏବଂ ଶକ୍ତି ପ୍ରଦାନ କରେ। ଉଦ୍ଭିଦ କୋଷରେ ଥିବା କିଏ ହେଉଛି ଦୃଢ଼ତା ଶକ୍ତି ପ୍ରଦାନ କରେ ନା କୋଷ ଭିତ୍ତି। ଏହି କାରଣରୁ ସମସ୍ତ କୋଷ ପରସ୍ପର ସହିତ ଘନିଷ୍ଠ ଓ ଦୃଢ଼ ଭାବରେ ଯୋଡ଼ି ହୋଇ ରହିବାର ଦେଖାଯାଏ। ଠିକ୍ ଅଛି। ଏହାପରେ ଆମେ ଏଇଟା ଗୋଟିଏ ଭିଡ଼ିଓ ଯଦି କରିବା, ବହୁତ ବଡ଼ ଭିଡ଼ିଓ ହୋଇଯିବ। ସେଥିପାଇଁ ଆଜି ପାଇଁ ଏତିକି ଥାଉ। ୟା ପରେ ନେକ୍ସଟ ଭିଡ଼ିଓରେ ବା ପାର୍ଟ 2ରେ ଆମେ ପୁରା ପଢ଼ିବା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର। ଠିକ୍ ଅଛି। ନେକ୍ସଟ ପାର୍ଟରେ ଆମେ ଆହୁରି ଆଗକୁ ଭଲ ଭାବରେ ପଢ଼ିବା। ଧନ୍ୟବାଦ। ଜୟ ଜଗନ୍ନାଥ।